ଗୋସାଇନୁଆ ଗାଁରେ ମା କାଳୁଆଙ୍କ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ଯାତ୍ରା ଦେଖିବା ପାଇଁ ମାଙ୍କ ଅସ୍ଥାୟୀ ମଣ୍ଡପରେ ପ୍ରତିଦିନ ଭିଡ଼ ଲାଗି ରହୁଛି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଠାରେ ମା କାଳୁଆଙ୍କ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରୁଛନ୍ତି। ସେହିପରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋସାଇନୁଆ ଗାଁ ଥାନା ପୁଲିସ୍ ଓ ମା କାଳୁଆଙ୍କ ପରିଚାଳନା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମା କାଳୁଆଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ।